ଭାଇ ଆଉ ଭଉଣୀ ଭଲ ପାଇବାରେ ଏତିକି ଅନ୍ତର ହୋଇଥାଏ କି ଯିଏ କନ୍ଦେଇ ପୁଣି ମନେଇ ଦିଏ, ସେ ହେଉଛି ଭାଇ, ଆଉ ଯିଏ କନ୍ଦେଇଲା ପରେ ନିଜେ କାନ୍ଦେ, ସେ ହେଉଛି ଭଉଣୀ। ଭାଇ ଲଢ଼ିଥାଏ, ଝଗଡ଼ା କରିଥାଏ, ଭଉଣୀକୁ ହଇରାଣ ବି କରିଥାଏ, ହେଲେ ଭଉଣୀ ଯେବେ ଦୂରକୁ ଚାଲିଯାଏ, ସେ ଭାଇ ହିଁ ଜଣେ ଯିଏକି ସବୁଠୁ ଅଧିକ କାନ୍ଦିଥାଏ। ଗୋଟେ ଭାଇ ତା ଭଉଣୀକୁ କନ୍ଦେଇ ପାରେ, ହେଲେ ଆଉ କାହା ପାଇଁ ତା ଭଉଣୀ ଆଖିରେ ଲୁହ ଝରିଲେ ସେ ସହିପାରେନି। ଭାଇ ଭଉଣୀ ଯେତେ ବି ଝଗଡ଼ା କରନ୍ତୁ ନା କାହିଁକି, ହେଲେ ଗୋଟିଏ ଭାଇ ପାଇଁ ତା ଭଉଣୀ ତା ଜୀବନ ହୋଇଥାଏ। ଯେବେ ଭଉଣୀଟିଏ ବାହା ହୋଇଯାଏ, ସେତେବେଳେ ସବୁଠୁ ଏକୁଟିଆ ଭାଇ ହୋଇଥାଏ। ଏ ଝଗଡ଼ା ପରେ ସବୁ ସମ୍ପର୍କ ଖରାପ ହୋଇଥାଏ, ହେଲେ ଭାଇ ଭଉଣୀଙ୍କ ଝଗଡ଼ାରେ ସମ୍ପର୍କ ମଜବୁତ ହୋଇଥାଏ। ଏଇ ଦୁନିଆରେ ସମସ୍ତଙ୍କର ପ୍ରେମ ସରିଯାଇଥାଏ, ହେଲେ ଭାଇ ଭଉଣୀଙ୍କର ଭଲ ପାଇବା କେବେ ବି ଶେଷ ହୋଇନଥାଏ। ଏଇ ଦୁନିଆରେ ବହୁତ ହିରୋ ଅଛନ୍ତି, ହେଲେ ଗୋଟିଏ ଭଉଣୀ ପାଇଁ ତା ଭାଇ ହିଁ ହିରୋ ହୋଇଥାଏ। ଜଣେ ପୁଅ ପାଖରେ କିଛି ଥାଉ ବା ନଥାଉ, ହେଲେ ଯଦି ଗୋଟିଏ ଭଉଣୀ ଥାଏ ତ ତାର ଜୀବନ ଖୁସିରେ କଟିଯାଏ। Thanks for watching. God bless you. Likes, share and subscribe my YouTube channel.